ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ଧନୁ ରାଶିର ବ୍ୟକ୍ତିମାନଙ୍କର କ'ଣ ରହିଛି ବୃହସ୍ପତି ଚଳନ। ଧନୁ ରାଶି ଯେଉଁ ବୃହସ୍ପତି ଚଳନ ହେଲେ, ଧନୁ ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଷଷ୍ଠ ବୃହସ୍ପତି, ଷଷ୍ଠ ବୃହସ୍ପତି ଯେତେବେଳେ କର୍ଣ୍ଣଙ୍କର ଚାଲିଥିଲା ସେତେବେଳେ କର୍ଣ୍ଣଙ୍କର ନିଧନ ହୋଇଥିଲା। ଷଷ୍ଠ ବୃହସ୍ପତି ଶତ୍ରୁ ବୃଦ୍ଧି ସହିତ ଋଣ ବୃଦ୍ଧି ମଧ୍ୟ ହୋଇଥାଏ। ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଥାଏ, ବହୁତ କଷ୍ଟକୁ ମଧ୍ୟ ଏହି ସମୟରେ ଦେଖାଯାଇଥାଏ। ବହୁତ କିଛି ଋଣ ଆମେ କରିଥାନ୍ତି, କେତେ କେତେ ଜନ୍ମର ଋଣ ଏହି ସମୟରେ ଆମେ ଋଣକୁ କ୍ଲିୟର କରିଥାନ୍ତି। ଆମର କେତେ କେତେ ଶତ୍ରୁ ଥାଆନ୍ତି, କିଛି କିଛି ଶତ୍ରୁ ଖାଲି ଯିବେନି, ଶତ୍ରୁଙ୍କ ସହିତ ଗୋଟେ ଶତ୍ରୁତା ହେବ, ତାପରେ ଶତ୍ରୁ ଯିବେ, କଷ୍ଟ ମିଳିବ, ଇମୋସନ୍ ଯିବ, କିଛି ଧନ ନଷ୍ଟ ହେବ, ଏଥିରେ ଶତ୍ରୁ କ୍ଲିୟର ହୋଇଯାଆନ୍ତି। ତ ସେଇଭଳି ଭାବରେ କିଛି ଶତ୍ରୁଙ୍କର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଶତ୍ରୁ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଏବଂ ତା ସହିତ କୌଣସି ଜାଗାରେ ଆପଣଙ୍କୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା, ମନେ ରଖନ୍ତୁ ଏ ବୃହସ୍ପତି ଚଳନରେ ଆପଣଙ୍କୁ ଅପମାନର ଯୋଗ ରହିଛି। ମାନେ ଆପଣଙ୍କୁ କେହି ଅପମାନ କରିଦେଇପାରନ୍ତି, ଆପଣଙ୍କର ପ୍ରୋବ୍ଲେମ୍ କିଛି ହୋଇପାରେ, ଆପଣଙ୍କର ନିଜର ଶତ୍ରୁ ଏଇ ସମୟରେ ଆପଣ ନିଜେ ହୋଇଯିବେ, କାହାକୁ କିଛି କହିବେନି, ନିଜର ଶତ୍ରୁ ନିଜେ, କିଏ କ'ଣ କହିଲେ ତାଙ୍କୁ କହିବେ, ନିଜ ଉପରେ ରାଗ କରିବେ। ଘର ଛାଡ଼ି କେବେ ବି କୌଣସି ପରିସ୍ଥିତିରେ ଆପଣ ଯିବେନି, ନିଜ ଉପକୁ କ୍ଷତି କରିବେନି, ନିଜକୁ ଭଲ ପାଇବାକୁ ଚେଷ୍ଟା କରିବେ। ନିଜର ଗାଡ଼ି, ନିଜର ଘର ଏସବୁକୁ ନେଇ ଆପଣଙ୍କର ଲୋନ୍ ବଢ଼ିପାରେ, ଆପଣଙ୍କର ମାଆଙ୍କର ହେଲ୍ଥର ପ୍ରୋବ୍ଲେମ୍ ଦେଖାଦେଇପାରେ, ବା ମାଆଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ। କ'ଣ କରିବେ, ମାଆଙ୍କ ସହିତ ମନମାଳିନ୍ୟ କରିବେ ନାହିଁ। ସ୍ୱାସ୍ଥ୍ୟ ତ ଖରାପ ହେଲେ ଆଉ କ'ଣ କରିବା, ଡକ୍ଟରଙ୍କୁ ଦେଖେଇବେ, ମାଆଙ୍କ ସେବା କରିବେ, ମାଆଙ୍କ ସେବା କରିବେ, ଏସବୁ ରହିବ। ଆପଣଙ୍କର ମାନେ ଖର୍ଚ୍ଚଟା ବହୁତ ଅଧିକ ବଢ଼ିବ, ଶୁଭ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଅର୍ଥ ଆପଣଙ୍କର ଲୋନ୍ ବଢ଼ିବା ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ପ୍ରସିଦ୍ଧି ମିଳିବ, ସେମାନଙ୍କୁ ତାଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ, ନୂଆ ନୂତନ ଜବ୍ ସେମାନଙ୍କୁ ମିଳିପାରେ, ଧନ ମଧ୍ୟ ବ୍ୟାଙ୍କ ବାଲାନ୍ସ ଆସିବ, ଧନ ଆସିବ ଯିବ। ଏପଟେ କ'ଣ ହେଲା, ମାନେ ଜବ୍ର ଆସିଲା, କର୍ମ କରିବା, କର୍ମ କଲେ ଧନ ଦେବେ, ଧନ ଦେଲେ ଖର୍ଚ୍ଚ ହେବ। ଲୋନ୍କୁ ନେଇ, ଲୋନ୍ ଯଦି କରୁଛନ୍ତି ସେ ଲୋନ୍ ଟଙ୍କାରେ ବିଲକୁଲ ବି ଆପଣ କିଛି ଖର୍ଚ୍ଚ ଏଣୁତେଣୁ ଖର୍ଚ୍ଚ କରିବେ ନାହିଁ, କାରଣ ଷଷ୍ଠର ବୃହସ୍ପତି ଅଛନ୍ତି, ବାର ନମ୍ବର ଘରକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ନିଜ ସ୍ଥାନରେ ଦ୍ୱିତୀୟ ଦେଖିଲେ, ତେଣୁ କ'ଣ କରିବେ, ଆପଣ ଲୋନ୍ କରିବେ, ଲୋନ୍ ଟଙ୍କାରେ ଖର୍ଚ୍ଚ କରିବେ, ଲୋନ୍ ଟଙ୍କାକୁ ଠିକ୍ ବାଟରେ ଆପଣ ଲଗେଇବେ, ତେଣୁ ରୋଗ ଋଣ ଶତ୍ରୁ ଠାରୁ ଆପଣ ବଞ୍ଚିକି ରହିବେ। ଏ ବୃହସ୍ପତି ଚଳନ ଆପଣଙ୍କୁ ରୋଗ ଋଣ ଶତ୍ରୁର ପ୍ରଭାବ ଦେଇପାରେ, ଭୁଲ କରିନଥିବେ କିନ୍ତୁ ଦଣ୍ଡ ସହିବେ, ସମୟ ସବୁବେଳେ ରହେନି, ଏ ମାତ୍ର ଗୋଟେ ବର୍ଷର କଥା, ସମୟ ସବୁ ଚାଲିଯିବ। ଆମର ଯଦି କର୍ମ ଆମର ଠିକ୍ ଥିବ ନା, ବୃହସ୍ପତି ଷଷ୍ଠ ହୁଅନ୍ତୁ କି ଅଷ୍ଟମ ହୁଅନ୍ତୁ ଦ୍ୱାଦଶ ହୁଅନ୍ତୁ, ସେଥିରେ କ'ଣ ପ୍ରକୃତି ଦେଖୁଛି ନା ଆମେ କ'ଣ କର୍ମ କରୁଛନ୍ତି, ତେଣୁ ଆମେ ସବୁ ଏଇ ଜିନିଷକୁ ଟିକେ ମାନିଗଲେ କ'ଣ ଅସୁବିଧା ହେବ, କିଛି ନାହିଁ। ଲୋନ୍ କରିବା ଆଉ ଲୋନ୍କୁ ଉଡ଼େଇବା, ସେଇଟା ଲୋନ୍ ବଢ଼ିବ ନାହିଁ, ଯେଉଁଥିପାଇଁ ଆମେ ଲୋନ୍ କରୁଛେ, ତାପରେ ଆମେ ଇନଭେଷ୍ଟ କରି କାର୍ଯ୍ୟ କରିକି ତା'ର ଇନକମ୍ କରିବା ନା। ତ ବୃହସ୍ପତି ଚଳନ ଷଷ୍ଠରେ ଅଛନ୍ତି, କେବେ ବି ଗୁରୁଜନଙ୍କୁ ଅସମ୍ମାନ କରିବେ ନାହିଁ, ଏ ବୃହସ୍ପତି ଆପଣଙ୍କୁ ଆହୁରି ବହୁତ ଖରାପ ଫଳ ଦେଇଦେବେ। ଆପଣଙ୍କର ରେମେଡ଼ି ଆପଣଙ୍କ ପାଇଁ, ଆପଣଙ୍କର ଗୃହରେ ଯିଏ ଗୁରୁଜନ ଅଛନ୍ତି, ବାପା, ଜେଜେ, ବଡ଼ ଭାଇ, ଯେଉଁମାନେ ଗୁରୁଜନ ଅଛନ୍ତି, ଏମାନଙ୍କୁ ଆପଣ ପାଦ ଛୁଇଁ ପ୍ରଣାମ କରିବେ, ଯଥା ସମ୍ମାନ ଦେବେ। ଆପଣଙ୍କର ଗୁରୁ, ଆପଣଙ୍କର ଟିଚର, ଆପଣଙ୍କର ଧର୍ମକୁ, ଆପଣଙ୍କର ଆଧ୍ୟାତ୍ମିକ ଗୁରୁ, ଆପଣଙ୍କର ସ୍କୁଲ କଲେଜର ଗୁରୁ, ଏମାନଙ୍କୁ ଗୁରୁବାରରେ ଦେଖା କରିବେ, କିଛି ଉପହାର, ହଳଦିଆ ଦ୍ରବ୍ୟ ହେଲା, ହଳଦିଆ କପଡ଼ା ହେଲା, ଗୀତା ପୁସ୍ତକ ହେଲା, ଗୀତା ଭାଗବତ ହେଲା, କ'ଣ ଗୋଟେ ଭଲ ବହି ଯେଉଁଟାକି ଆମକୁ ଆଧ୍ୟାତ୍ମିକର ଜ୍ଞାନ ମିଳିବ, ସେସବୁ ଜିନିଷ, ବା ଭଗବାନଙ୍କର ସୁନ୍ଦର ମୂର୍ତ୍ତି ଫଟୋ ବାଇଣ୍ଡିଂ କରିକି ୟେଲୋ କଲର୍ର ସାଇଡ଼୍ ଦେବେ, ୟେଲୋ କଲର୍ର ବାଇଣ୍ଡିଂ କରିଦେବେ, କରିକି ଦେବେ ଭଗବାନ ବିଷ୍ଣୁଙ୍କର ଦଶ ଅବତାର, କୌଣସି ଏକ ଅବତାର, ଦଶ ଅବତାରର କିଛି ଗୋଟେ ଫଟୋକୁ ଆପଣ ବାଇଣ୍ଡିଂ କରିଦେବେ, ତାଙ୍କୁ ଗିଫ୍ଟ କରିବେ ଗୁରୁଜନଙ୍କୁ। ଏଇଟା ଆପଣଙ୍କ ପାଇଁ ରେମେଡ଼ି, କିଛି ହେବନି। ଆପଣ ଆପଣଙ୍କର କର୍ମକୁ ଠିକ୍ ରଖିବେ, ତେବେ ଆପଣଙ୍କୁ କାହିଁକି ବୃହସ୍ପତି କ'ଣ ଖରାପ କରିବେନି ଜମା କିଛି। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।